ଏଇଠି ଗୋଟେ ଝିଅ ଫୋନରେ କଥା ହେଉଛି, ପୁଅଟା ଟାଣି ନେଉଛି ଝିଅଟା ତାକୁ ଠାକିନା ଚାପୁଡ଼ା ବସେଇ କହୁଛି, ଆରେ ତୋର ସାହସ କେମିତି ହେଲା ମୋତେ ଛୁଇଁବାକୁ? ପୁଅଟା କହୁଛି, ଆରେ ମ୍ୟାଡ଼ାମ୍ ମୋ କଥା ଥରେ ଶୁଣେ, ମୁଁ କ'ଣ କହିବାକୁ ଚାହୁଁଛି। ଝିଅଟା କିଛି ନ ବୁଝି ତାକୁ ବାଡ଼େଇ ଚାଲିଛି। ପୁଣି କହୁଛି ତୋର ସାହସ କେମିତି ହେଲା? ପୁଅର ଗାର୍ଲଫ୍ରେଣ୍ଡ ପଳେଇ ଆସିଛି। ସେ ମ୍ୟାଡ଼ାମ୍ଟା ପଚାରୁଛି, ଆରେ ଇଏ ତୋ ବୟଫ୍ରେଣ୍ଡ? ସେ ଝିଅଟା କହୁଛି ହଁ, କ'ଣ ହେଲା କି? ପୁଣି ମ୍ୟାଡ଼ାମ୍ କହୁଛି, ଆରେ କେମିତିକା ତୁ ବୟଫ୍ରେଣ୍ଡ ବନେଇଛୁ? ଝିଅମାନଙ୍କୁ ଜଣଙ୍କୁ ଦେଖିଲେ ହଇରାଣ କରୁଛି। ପୁଣି ତା ଗାର୍ଲଫ୍ରେଣ୍ଡ କହୁଛି, ନା ମୋ ବୟଫ୍ରେଣ୍ଡ ଉପରେ ବିଶ୍ୱାସ ଅଛି। ପୁଣି ପୋଲିସ ଅଛି କହୁଛି ପୁଅଟାକୁ, ଆରେ କ'ଣ କିରେ ଝିଅମାନଙ୍କୁ ତୁ ଏମିତି ହଇରାଣ କରୁଛୁ? ପୁଣି ତା ଗାର୍ଲଫ୍ରେଣ୍ଡ କହୁଛି, ଆରେ ଏଇଠି ପାଖରେ ବ୍ୟାଙ୍କ ଅଛି ନା, ସିସିଟିଭି ଫୁଟେଜ୍ ଚେକ୍ କର ନା, ସବୁ ଜଣାଯିବ। କାହା କଥାରୁ କାହିଁକି ବିଶ୍ୱାସ କରୁଛ? ପୁଣି କହୁଛି, ମ୍ୟାଡ଼ାମ୍ ଦେଖନ୍ତୁ ତମର ହିଁ ଭୁଲ ଏଥିରେ। ସିଏ ତମକୁ ହେଲ୍ପ କରିବାକୁ ଚାହୁଁଥିଲା ନା, ଗାଡ଼ି ଆସିଛି କହିକି ଝିକି ନେଉଥିଲା, ହେଲେ ତମେ ତାକୁ ହିଁ ଭୁଲ ବୁଝିଲ। ଫାଷ୍ଟ ଦେଖି ଚାହିଁକି କଥାବାର୍ତ୍ତା କର। ପୁଅଟା କହୁଛି, ଆରେ ମୋର ତ କିଛି ଭୁଲ ନୁହଁ, ମୁଁ ମନା କରିଥିଲି, ହେଲେ ତମେ ମୋ କଥା ଶୁଣ। ସବୁ ପୁଅ ସମାନ ନୁହନ୍ତି, କାହାକୁ କହିବାକୁ ତ ଚାନ୍ସ ଦେ, ସିଏ କ'ଣ କହିବାକୁ ଚାହୁଁଛି। ଝିଅଟା କହୁଛି, ସରି ଭାଇ ମୋର ଭୁଲ ହେଇଗଲା, ଆଉ କେବେ ବି ସେମିତି ହେବନି। ଆପଣମାନେ ଯଦି ସ୍ମାଇଲ୍ ଶିଶୁକୁ ଭଲ ପାଉଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ।